ମଧ୍ୟମ ପାଣ୍ଡବ ମରିଯିବା ମଧ୍ୟମ ପାଣ୍ଡବ ଆରେ ଏମିତି ବେଲ ଯାଇ ବଞ୍ଚିବା ଅପେକ୍ଷା ଆପାତତଃ ଅତି କମ୍ରେ ମାସକ ପାଇଁ ମରିଯିବା କପୁର କମିଯିବ କକେଇ ମାକେ ଖାଲି ଖୁଚୁରା ଆରେ ମଧ୍ୟମ ପାଣ୍ଡବ ଆମେ ହେଲେ ବିଶୁଦ୍ଧ ବ୍ରାହ୍ମଣ ପୁରୀ ଆମ ଜନ୍ମସ୍ଥାନ ଆରେ ଛତିଶ ପାଟକର ପରମନାଟ ରାଜା କପୁର ଏକଥା କ'ଣ ସେ ବେଇ ପୁଅ ପୁଅଟା ବୁଝୁଛି ଖାଲି ତ ସୁମିକି ବାହାହବ ବୋଲି ଭିଡ଼ୁଛି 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 କ'ଣ ଜଗନ୍ନାଥଙ୍କ ରଥ ଭିଡ଼ୁଛି ଆରେ ବେହିପ ଆରେ ସେ ସୁମିର ପରା ଜାତିପତି ନାହିଁ ଯୋଗୁ ସ୍ତ୍ରୀର ମାମୁଁ ପିଲାଦିନୁ ପରା ତାକୁ ଆଶ୍ରା ଦେଇଛି ମାକେ ଏ କଥା କ'ଣ ମୁଁ ଜାଣିନି କି ଆରେ ମଧ୍ୟମ ଆରେ ବେହିପ ଏମିତି ଝିଅ ଆମ ଦେଇ ପିଣ୍ଡି ଧୋଇବ ମାକେ ଏ କଥା ଛତିଶ ପାଟକ ଜାଣିଲେ ତମକୁ ବାଛନ୍ଦ କରିବେ ତମର ପୁଣି ସାତ ସାତଟା ଝିଅ ବେହିପ ସିଏ ବା ହେବେ ନା କୋଉ ଅନୁକୂଳରେ ଯିବେ ଆରେ ବେହିପ ମଧ୍ୟମ ଆରେ ଲଭ କରିବ ବୋଲି କଣ ଡେକ୍ଚି କୁରେଇକି କୁଣ୍ଢେଇ ପକେଇବ ଆମେ କଣ ପିଲାବେଳେ ଲଭ କରିନଥିଲୁ ତା ବୋଲି କଣ ବେହିପ ଯାଇ ଖୁଚୁରା କୁଳ କଳଙ୍କ କୁଳାଙ୍ଗାର ବେହିପ ପୁରୀରେ ପଣ ପଣ ଝିଅ ଆରେ ତୋ ହାବୁଡ଼ରେ କେହି ପଡ଼ିଲନି ତୁ ଶେଷରେ ଜାତି ଗୋତ୍ରହୀନ ପୋଇଲି ତାକୁ ପକେଇ ଗୋଟା ଇଣ୍ଟରନାଲ କଥା ଶୁଣିଛ କଣ ଇଣ୍ଟରନାଲ ଇଣ୍ଟରନାଲ ନୁହଁ ଇଣ୍ଟରନାଲ ମାନେ ଭିତିରି କଥା ଭିତିରି କଥା ସୁମିର କୁଆଡେ କଣ ପିଲାପିଲି ହବ ଏକଥା ସେ ବେହିପ ଟିକାତେ ପରା ନିଜେ କହୁଥିଲା ତୁମି ଏବେ ଗର୍ଭବତୀ ସେ ଯୌବତୀ ହଉ ବେ ବେ ଏ କଥା ଶୁଣି ତୁ ମରିନୁ ମରିବି କେମିତି ଆରେ ତୁ ମୋର ନ ମର ମୁଁ ସୁଧି ସାରିଦେବି ଭକ୍ତି ମାର୍ଗରେ କାର୍ଯ୍ୟ ବେହିପ କକେଇ ବେହିପ ଟିକାତେ ବାସା ନ ହେଇକି ପିଲା ହବ ନାଇଁ ଏ କଥା ଶୁଣିଲା ବେଳକୁ ମୋର ଅଧା କେଜି ଏଣ୍ଡି ଖାଇଦେବାକୁ ଇଚ୍ଛା ହଉଛି ଭାଗ୍ୟକୁ ମୋର ସାତ ସାତଟା ଝିଅ ତା ନହେଲେ ଏବେ ବାଣ୍ଟିଏ ବି ସମୁ ପିଇ ଦିଅନ୍ତି ବେହିପ ମାରିକି ତ କପୁର ଛଡ଼େଇଦେବି ଘରେ ମଧ୍ୟମ ଇଏ ଦୁଷ୍କର୍ମ କଥା ତୋ ମୋ ଛଡ଼ା ଆଉ କେହି ଜାଣିଛନ୍ତି ନାଇଁ କକେଇ ଆଉ ତମ ଛଡ଼ା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି ହେଲେ କକେଇ ସେ ଝିଅଟାର ଦୋଷ କ'ଣ ଆଉ ଏ ବେହିପ ଟିକାତେ ପରା ତାକୁ ମଦ ପିଆଇ ମୁଠା କରି ଏମିତି ବେଲଜ୍ଜା ପୁଅର ବାପା ହବା ହାତ ତୁ ପାପିଷ୍ଟ ରଥ ତୋ ବପା ପଣିଆକୁ ଧିକ ତୋତେ ଧିକ ତୋ 97 ପୁରୁଷକୁ ଧିକ ବେହିପ କପୁର ତରଙ୍ଗ।